ଭବ୍ୟ ଶ୍ରୀମନ୍ଦିର ବଙ୍ଗବଂଶ ରାଜାମାନଙ୍କ ଦ୍ୱାରା ନିର୍ମିତ ହେଲା। ଇ ପ୍ରାୟ ଅନଙ୍ଗ ଭୀମଦେବ ତୃତୀୟଙ୍କ ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ତାପରେ ଯେଉଁ ନରପତିମାନେ ଆସିଛନ୍ତି ବଙ୍ଗବଂଶର ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଯାଇଛନ୍ତି, କିନ୍ତୁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଯେତେବେଳେ ଆସିଲେ ସିଏ ମେଘନାଦ ପ୍ରାଚୀର କଳ୍ପନା କଲେ ଏବଂ ବୃହତ୍ କାୟ ଗୋଟେ ପ୍ରାଚୀର କଲେ। ସେ ପ୍ରାଚୀର ଯେଉଁ କଲେ ବିଭିନ୍ନ ଦିଗରେ ଗୁମୁଟ ମନ୍ଦିରମାନ କରି ସେଠି ଗୋଟିଏ ଗୋଟିଏ ଦ୍ୱାର ସଂସ୍ଥାପନ କଲେ। ପୂର୍ବରୁ ସିଂହଦ୍ୱାର ମାନେ ସେ ଥିଲା ଆନନ୍ଦ ବଜାର, ବର୍ତ୍ତମାନ ଆମେ ଯେଉଁ ଯାଉଛେ ଗୋଟିଏ ସିଂହ ଅଛି 22-5 ଡାହାଣ ପାର୍ଶ୍ୱରେ, ସେଇଠି ଯେଉଁ ପହଣ୍ଡି ମାର୍ଗରେ ଆସନ୍ତି ମହାପ୍ରଭୁ ଯେଉଁ ମାର୍ଗ ଦେଇ ପହଣ୍ଡି ହେଇକରି ଆସନ୍ତି 22-5, ସେଇଠି ଆଗ ସିଂହଦ୍ୱାର ଥିଲା। ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏବଂ ପୁରୁଷୋତ୍ତମ ଦେବ ମଧ୍ୟ ଗୁର୍ମବେଢ଼ା ପାଚିରି ନିର୍ମାଣ କରାଇଲେ। ତେଣୁ ସେଇ ସିଂହଦ୍ୱାର ଯେତେବେଳେ ସ୍ଥାପନ ହେଲା, ଏ ସିଂହଦ୍ୱାରଟା ହେଉଛି ରାଜାମାନେ ଯେତେବେଳେ ସେବା କରିବାକୁ ଯିବେ, ରାଣୀଙ୍କ ସହିତ ଯେତେବେଳେ ପ୍ରଥମ ଗହଣ ବିଜେକୁ ଯିବେ, ଏଇ ସିଂହଦ୍ୱାର ଦେଇକି ଯିବା ପରମ୍ପରା ରହିଛି, ରାଜ ପରମ୍ପରା ରହିଛି। ତେଣୁ ସାଧାରଣ ସେବକ ଯେଉଁମାନେ ସିଙ୍ଗାରୀ ସେବକ ହୁଅନ୍ତୁ, ଦରିକା ସେବକ ହୁଅନ୍ତୁ, ପୂଜାପଣ୍ଡା ସେବକ ହୁଅନ୍ତୁ, ଯେଉଁମାନେ ସେଇ ସାମ୍ନା ସମ୍ମୁଖ ଅଞ୍ଚଳରେ ରହନ୍ତି, ମଠାଧୀଶମାନେ ରହନ୍ତି, ସେମାନେ ସିଂହଦ୍ୱାର ଦେଇକି ସେବା କରିବାକୁ ଆସନ୍ତି ସାଧାରଣ। ଦ୍ୱିତୀୟ କଥା ହେଉଛି ସିଂହଦ୍ୱାର ସାଧାରଣ ଭକ୍ତମାନଙ୍କର ଏଇଟାକୁ ଧର୍ମଦ୍ୱାର ବୋଲି ଅଭିହିତ କରାଯାଇଛି, ଯେଉଁଟାକି ସିଂହ ରାଜାଙ୍କର ଗୋଟିଏ ସିଂହ ହେଉଛି ରାଜର ପ୍ରତୀକ, ତେଣୁ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର ହେଉଛି ସିଂହଦ୍ୱାର। ଯେଉଁ ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ସ୍ଥାପନ ହୋଇଛି ଏବଂ ଜୟ ବିଜୟ ମଧ୍ୟ ସ୍ଥାପନ ହୋଇଛନ୍ତି, ଅନ୍ୟ କୌଣସି ଦ୍ୱାରରେ ଜୟ ବିଜୟ ନାହାନ୍ତି, କିନ୍ତୁ ସିଂହଦ୍ୱାରରେ ଜୟ ବିଜୟ ରହିଛନ୍ତି। ଉପରେ ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା ବୋଲି ତାଙ୍କୁ ଅଭିହିତ କରାଯାଉଛି। ଏଇ ଯେଉଁ ସିଂହଦ୍ୱାରରେ ଗଜପତିଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଦିନ ଯିବେ ଛେରା ପହଁରା କରିବାକୁ, ରାଜନୀତି କରିବା ପାଇଁ ସ୍ନାନ ମଣ୍ଡପକୁ ଏହି ଦ୍ୱାର ଦେଇ ମାର୍ଗ ଦେଇ ଯାଆନ୍ତି। ଦେବ ତାଙ୍କର ଯେଉଁ ପାମଜାନ ଅରୁଣ ଚକଡ଼ା ଠାରେ ରହେ ଏବଂ ସେ ସେଇଠୁ ପାଦରେ ଚାଲିକରି ଶୋଭାଯାତ୍ରାରେ ପଟୁଆରେ ଯାଆନ୍ତି। ତେଣୁ ଆମେ ସାଧାରଣତଃ ସିଂହଦ୍ୱାର ଦେଇକରି ସାଧାରଣ ଭକ୍ତ ତୀର୍ଥଯାତ୍ରୀ ରାଜାଙ୍କର ସେବା କରିବାକୁ ଗଲାବେଳେ ଏବଂ ସେବାୟତମାନେ ଯେଉଁ ସେବାକୁ ସମ୍ପାଦନ କରିବାବେଳେ ଯେମିତି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେତେବେଳେ ପ୍ରତିଦିନ ଶ୍ରୀମନ୍ଦିରର ଏଇ ଯେଉଁ ଦ୍ୱାର ଫିଟା ନୀତି ହେବ, ଭିତର୍ଛ ମହାପାତ୍ର ଏଇ ଆସି ସିଂହଦ୍ୱାରରେ ପହଞ୍ଚିଲେ, ପ୍ରତିହାରୀ ଥିବେ ସିଂହଦ୍ୱାରରେ ଆସି ପହଞ୍ଚିଲେ, ଅନୁମତି ଦେଲେ ପ୍ରତିହାରୀ ତାଙ୍କୁ ଖୋଲିବ କବାଟ ଏବଂ ତାପରେ ପ୍ରବେଶ କରିବେ ସମସ୍ତେ ମନ୍ଦିର। ଏ ପରମ୍ପରା କେବଳ ସିଂହଦ୍ୱାରରେ କରିଛି।